ସବୁ ଚର୍ଚ୍ଚାର ଘଟିଲା ଅନ୍ତ। ବିଜେପିରେ ମିଶିବେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ। ଗତକାଲି ସେ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଥିଲେ। ଅଗଷ୍ଟ 30 ତାରିଖରେ ରାଞ୍ଚିରେ ବିଜେପିରେ ମିଶିବେ ଚମ୍ପାଇ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଦୁର୍ନୀତି ଅଭିଯୋଗରେ ହିମନ୍ତ ସୋରେନ ଜେଲ୍ ଯିବାବେଳେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଥିଲେ ଚମ୍ପେଇ ସୋରେନ। ତେବେ ଜେଲ୍ରୁ ଜାମିନରେ ଆସିବା ପରେ ଚମ୍ପେଇଙ୍କୁ ହଟାଇ ପୁଣି ମୁଖ୍ୟମନ୍ତ୍ରୀ ହୋଇଥିଲେ ହିମନ୍ତ ସୋରେନ। ଏହାପରେ ଜେଏମ୍ଏମ୍ରେ ବିବାଦ ଦେଖାଦେଇଥିଲା। जदि आपन को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।